ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମିଦୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବୈଦିକ ପୂଜା ଅନୁଷ୍ଠାନ ତରଫରୁ ଗୋଟିଏ ଭେଟ। କର୍ମବହୁଳ ସମୟ ମଧ୍ୟରେ ଏହି ଦୁନିଆରେ ବିବାହ ପ୍ରତିବନ୍ଧକ ବିଶେଷ ଭାବରେ ହେଉଛି। ଅର୍ଥାତ୍ ଆଜିର ଏହି ଅନୁଚିନ୍ତା ଏବଂ ଏ ଭିଡ଼ିଓଟି ପ୍ରତ୍ୟେକ କନ୍ୟାମାନଙ୍କ ପାଇଁ ଉଦ୍ଦିଷ୍ଟ। ଧରି ନିଅନ୍ତୁ ଜଣେ କନ୍ୟା ଏଜୁକେଟେଡ୍ ଅଛନ୍ତି, ଭଲ ପାଠ ପଢ଼ିଛନ୍ତି ଏବଂ କିଛି ଚାକିରି କରୁଛନ୍ତି, କିନ୍ତୁ କର୍ମମୟ ସମୟରେ ଭଲ ଜାଗାରେ ଉଚିତ ବର ଗୋଟେ ମିଳିବା ତା ପାଇଁ କଠିନତର ହୋଇଯାଇଅଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ଭାଗବତର ପଞ୍ଚମ ସ୍କନ୍ଧରୁ ଉଦ୍ଧୃତ ହୋଇଥିବା ଗୋଟିଏ ମନ୍ତ୍ର ଦରକାର ପଡ଼ିଲେ ଏହି ଭିଡ଼ିଓ ଯାହା ପାଖକୁ ବି ଯାଉଛି ସେ ସେୟାର କରିପାରିବେ ଏବଂ ମନ୍ତ୍ରଟି ଲେଖିପାରିବେ। ଓମ୍ କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦ ଗୋପ ସୁତଂ କୃଷ୍ଣ ପତିଂମେ କୁରୁତେ ସଦା। ପୁନରପି ଦେଖନ୍ତୁ, ଓମ୍ କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦ ଗୋପ ସୁତଂ କୃଷ୍ଣ ପତିଂମେ କୁରୁତେ ସଦା। ଏହି ମନ୍ତ୍ର ଜପ କରିବାକୁ ପଡ଼ିବ। ଜପ କିପରି କରିବେ? ପ୍ରଥମ ମଙ୍ଗଳବାର ଦିନ ଗୋଟିଏ ପିତ୍ତଳ ଭରି ପାତ୍ରରେ ଗୋଟା ହଳଦୀ ଫୁଲ କରିବେ। ସେହି ହଳଦୀ କଣ୍ଠି ପୂର୍ଣ୍ଣ ପାତ୍ରକୁ ନିଜ ଆଞ୍ଜୁଳିରେ ଧରିବେ ଏବଂ ନିଜ ଘରେ ନିଜ ଘର ଇଷ୍ଟ କିମ୍ବା ଘର ଠାକୁରଙ୍କ ପାଖରେ ଉପବେଶନ କରି ଉକ୍ତ ପାତ୍ରକୁ ନିଜ ହସ୍ତରେ ଧରି ଭଗବତୀ କାତ୍ୟାୟନୀଙ୍କୁ ସ୍ମରଣ କରି ଏହି ମନ୍ତ୍ରକୁ 108 ଥର ଜପ କରିବେ। ପ୍ରଥମ ଦିନ ଧ୍ୟାନ ଦିଅନ୍ତୁ, 108 ଥର ଜପ କରିବା ପରେ ଭଗବତୀ କାତ୍ୟାୟନୀଙ୍କୁ ସ୍ମରଣ କରି ଗୋଟିଏ ସାଷ୍ଟାଙ୍ଗ ବିନମ୍ର ଦଣ୍ଡବତ ପ୍ରଣାମ ଅର୍ଚ୍ଚନା କରିବେ, ଅର୍ପଣ କରିବେ। ତାପରେ ସେଇ ହଳଦୀକୁ ନିଜ ଘରେ କୁଟିବେ କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବେ। ଶୁଖାଇକି ଗ୍ରାଇଣ୍ଡ କରିବା ପରେ ସେଇ ହଳଦୀ ଗୁଣ୍ଡକୁ ଯେତିକି ହେଲା ସେଇ ହଳଦୀ ଗୁଣ୍ଡ, ସେଥିରେ 50% ବେସନ ମିଶାଇବେ। ବେସନ ମିଶାଇବା ପରେ ସେହି ହଳଦୀ ଗୁଣ୍ଡ, ବେସନଯୁକ୍ତ ହଳଦୀ ଗୁଣ୍ଡକୁ ନିଜ ବାଥରୁମରେ ରଖିବେ। ପ୍ରତ୍ୟେକ ଦିନ ସ୍ନାନ କରିବା ସମୟରେ 1/4 ଚାମଚ ନିଜ ହାତକୁ କାଢ଼ିବେ ଏବଂ ସାବୁନ ଫେଣ ସହ ନିଜ ମୁହଁ ଏବଂ ଦୁଇ ପାପୁଲିରେ ଲଗାଇବେ। ସେହି ଦିନଠାରୁ ଧ୍ୟାନ ଦିଅନ୍ତୁ, ସେହି ଦିନଠାରୁ ପ୍ରତ୍ୟେକ ଦିନ ସେହି ହଳଦୀ ଗାଧୋଇବା ବେଳେ ଲଗାଇବେ ଏବଂ ପ୍ରତ୍ୟେକ ଦିନ ଚାଲିବା ବେଳେ, ବସିବା ବେଳେ, ଉଠିବା ବେଳେ ଭଗବତୀ କାତ୍ୟାୟନୀକୁ ସ୍ମରଣ କରି ଓମ୍ କାତ୍ୟାୟନୀ ମହାମାୟୀ ମହାଯୋଗୀ ନଦୀଶ୍ୱରୀ ନନ୍ଦ ଗୋପ ସୁତଂ କୃଷ୍ଣ ପତିଜ୍ଞେ କୁରୁତେ ସଦା, ଏହି ମନ୍ତ୍ରକୁ ଅହରହ ସଦା ସର୍ବଦା ଜପ କରନ୍ତୁ। ପ୍ରତ୍ୟେକ କନ୍ୟାମାନଙ୍କର ବିବାହ ପ୍ରତିବନ୍ଧକ ମଙ୍ଗଳ ଦୋଷ ନିମିଷ ମାତ୍ରେ କ୍ଷୟ ହେବ ଏବଂ ଭଗବତ କୃପା ଭଗବାନ ମହାଦେବଙ୍କ ଆଶୀର୍ବାଦରୁ ସେହି କନ୍ୟା ସୁଯୋଗ୍ୟ ସୁସ୍ଥାନରେ ଭଲ ଭାବରେ ସିଏ ମ୍ୟାରେଜ କରିପାରିବ ଏବଂ ତାର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଇଏ ହେଉଛି ଆମର ବୈଦିକ ପୂଜା ଅନୁଷ୍ଠାନ ତରଫରୁ ପ୍ରଥମ ଭେଟ। ତା ସହିତ ଧରି ନିଅନ୍ତୁ କିଛି ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ବୈଦିକ ପୂଜା ଅନୁଷ୍ଠାନ ତରଫରୁ ସଠିକ ଜାଗାରେ ସଠିକ ସମୟରେ କମ୍ରୁ କମ୍ ଅର୍ଥ ବିନିଯୋଗ କରି ଆମ୍ଭେମାନେ ସମସ୍ତ ଏବଂ ଭକ୍ତବୃନ୍ଦମାନଙ୍କୁ ସହଯୋଗ କରିବୁ। ଅନୁଷ୍ଠାନର ମୂଳ ଲକ୍ଷ୍ୟ ସମସ୍ତ ଭକ୍ତବୃନ୍ଦମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ସଠିକ ଜାଗାରେ ଉପଯୁକ୍ତ ଜ୍ଞାନୀ ପଣ୍ଡିତଙ୍କ ଦ୍ୱାରା ଯେକୌଣସି କାର୍ଯ୍ୟକୁ ସମ୍ପାଦନ କରିବା ଆମର ମୂଳ ଲକ୍ଷ୍ୟ। ଏଣୁ ଆପଣମାନେ ଉପକୃତ ହୁଅନ୍ତୁ, ତା ସହିତ ବିଭିନ୍ନ ଲୋକମାନଙ୍କୁ ଉପକୃତ କରାଇବାରେ ସହଯୋଗୀ ହୁଅନ୍ତୁ। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମିଦୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କିଛି କମେଣ୍ଟ ଦିଅନ୍ତୁ, ଯଦ୍ୱାରା ଆମେମାନେ ଆପଣମାନଙ୍କୁ କିଛି ସହଯୋଗ କରିପାରିବୁ। ହରି ଓମ୍।